ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 17 ତାରିଖ ଗୁରୁବାର। 10 ମୁଖ୍ୟ ଖବର ଆପଣମାନଙ୍କୁ ଜଣାଇବି। ଖବରଟି ଜାଣିବା ଆପଣଙ୍କର ନିହାତି ଦରକାର। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ୍ ହେବା ଘଟଣା ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲା ମାଧ୍ୟମିକ ଶିକ୍ଷା ବୋର୍ଡ। ମାଧ୍ୟମିକ ଶିକ୍ଷା ବୋର୍ଡର ସମ୍ପାଦକ ରମାଶିଷ ହାଜରା ଏହା ସୂଚନା ଦେଇଛନ୍ତି। ପ୍ରଥମ ସିଟିଂର ପ୍ରଥମ ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ୍ ହେବା ପରେ ଓଟିଇଟି ପରୀକ୍ଷା ବାତିଲ ହୋଇଥିଲା। ପ୍ରଥମ ସିଟିଂ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖବର ପ୍ରସାରଣ ହୋଇଥିଲା। ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଭାଇରାଲ୍ ହୋଇଥିଲା ଏବଂ କନ୍ଧମାଳ ଏବଂ ଭଦ୍ରକରୁ ଏଭଳି ଅଭିଯୋଗ ଆସିବା ପରେ ବୋର୍ଡ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲା। ଭାଇରାଲ୍ ହୋଇଥିବାର ପ୍ରଥମ ପେପର ସେଟ୍ ବି ସହିତ ପ୍ରଶ୍ନ ମିଳାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ତେବେ ପ୍ରଥମ ପେପର ଲିକ୍ ହୋଇଥିବାରୁ ଦ୍ୱିତୀୟ ସିଟିଂ ପରୀକ୍ଷାକୁ ବାତିଲ କରାଯାଇଥିଲା। ତେବେ ଦ୍ୱିତୀୟ ପେପର ପ୍ରଶ୍ନପତ୍ର ପ୍ୟାକେଟ୍ ନ ଖୋଲି ବୋର୍ଡକୁ ଫେରାଇ ଦେବାକୁ ଅଧ୍ୟକ୍ଷ ପରୀକ୍ଷା ପରିଚାଳନାମାନଙ୍କୁ କହିଥିଲେ। ବାତିଲ ହୋଇଥିବା ପରୀକ୍ଷା କେବେ ହେବ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 2, ସେବାଶ୍ରମରେ ଛାତ୍ରୀଙ୍କ ପ୍ରସବ ଘଟଣା ଆଜି କନ୍ଧମାଳ ଜିଲ୍ଲା ବାରଘଣ୍ଟିଆ ବନ୍ଦ ଡାକରା। ସେବାଶ୍ରମରେ ଛାତ୍ରୀଙ୍କ ପ୍ରସବ ଘଟଣାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଏହାକୁ ନେଇ ଗୁରୁବାର କନ୍ଧମାଳ ଜିଲ୍ଲା ବାରଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ ଜିଲ୍ଲା ସେବାଶ୍ରମରେ ଛାତ୍ରୀଙ୍କ ପ୍ରସବ ଘଟଣାକୁ ନେଇ ଜିଲ୍ଲା ବିଜେପି ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ବାରଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମନ୍ତ୍ରୀ ରମେଶ ମାଝୀ ପ୍ରଫୁଲ୍ଲ ସାମଲ ଇସ୍ତଫା ସହ ଜିଲ୍ଲାପାଳ ଡବ୍ଲ୍ୟୁଓ ଡିଡବ୍ଲ୍ୟୁଓଙ୍କ ବଦଳି ଏବଂ ତୁରନ୍ତ ଗିରଫ ପାଇଁ ଦାବିରେ ଏହି ବନ୍ଦ ଡାକରା ଦିଆଯାଉଛି। ନମ୍ବର 3, ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ଇନ୍ଦିରା ନ୍ୟୁଇ। ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ତଥା ପେପ୍ସିକୋର ପୂର୍ବତନ ସିଇଓ ଇନ୍ଦିରା ନ୍ୟୁଇ ଆମେରିକା ରାଷ୍ଟ୍ରପତି ଭବନ ଇନ୍ଦିରା ନ୍ୟୁଙ୍କ ନାଁ ସୁପାରିଶ କରିଥିବା ସରକାରୀ ଅଧିକାରୀଠାରୁ ସୂଚନା ମିଳିଛି। ବିଶ୍ୱବ୍ୟାଙ୍କର ମୁଖ୍ୟ ଥିବା ଜିମ୍ ୟଙ୍ଗ କିମ୍ ଆସନ୍ତା ଫେବୃଆରୀ 1 ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଟ୍ରମ୍ପଙ୍କ ପରିବେଷଣ ନୀତିରେ ଅସନ୍ତୋଷ ହୋଇ ନିଜ କାର୍ଯ୍ୟକାଳ ଶେଷ ହେବାର 3 ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଏହାପରେ ବିଶ୍ୱବ୍ୟାଙ୍କର ମୁଖ୍ୟ ପାଇଁ ଚୟନ କରାଯିବ। ଏହି ଦୌଡ଼ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ମଧ୍ୟ ଅଛନ୍ତି। ଗତବର୍ଷ ଅକ୍ଟୋବର ମାସରେ ପୋପ୍ସିକୋ ସିଇଓ ପଦରୁ ଇସ୍ତଫା ଦେଇଥିଲେ ଇନ୍ଦିରା ନ୍ୟୁଇ। ନମ୍ବର 4, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ, ଏମ୍ସରେ ଭର୍ତ୍ତି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅମିତ ଶାହ ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମ୍ସର ବରିଷ୍ଠ ଚିକିତ୍ସକ ଡାକ୍ତର ରଣଦୀପ ଗୁଲେରିଆଙ୍କ ତତ୍ତ୍ୱାବଧାନରେ ଶାହାଙ୍କ ଚିକିତ୍ସା କରାଯାଇଛି। ଖୋଦ୍ ଅମିତ ଶାହା ତାଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଥିବାରେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ସ୍ୱାଇନ୍ ଫ୍ଲୁରେ ପୀଡ଼ିତ, ଯାହାର ଉପଚାର ଜାରି ରହିଛି। ଈଶ୍ୱରଙ୍କ କୃପା ଓ ଆପଣଙ୍କ ପ୍ରେମ ଓ ଶୁଭକାମନାରେ ଶୀଘ୍ର ସୁସ୍ଥ ହୋଇଯିବି। ସୂତ୍ର ମୁତାବକ ଶାହାଙ୍କ ଏମ୍ସର ୱାର୍ଡ ନମ୍ବର 301 ଭର୍ତ୍ତି କରାଯାଇଛି। ଅନ୍ୟପଟେ ରାଜନୈତିକ ତିକ୍ତତାକୁ ଭୁଲି ଜେଟ୍ଲିଙ୍କୁ ଆବେଗଭରା ଟ୍ୱିଟ୍ ଲେଖିଲେ ରାହୁଲ। ସେ ଲେଖିଛନ୍ତି, ଅରୁଣ ଜେଟ୍ଲୀ ଅସୁସ୍ଥ ଥିବା ଶୁଣି ମୁଁ ଦୁଃଖିତ। ତାଙ୍କ ବିଚାର ପାଇଁ ଦୈନିକ ଆମେ ତାଙ୍କ ସହ ଲଢ଼ିଥାଉ। ମୁଁ ଏବଂ କଂଗ୍ରେସ ଦଳ ପକ୍ଷରୁ ତାଙ୍କୁ ବହୁତ ସାରା ଭଲ ପାଇବା ଓ ଶୁଭେଚ୍ଛା। ଆପଣଙ୍କର ଏହି ଖରାପ ସମୟରେ ଆମେ ଆପଣ ଓ ଆପଣଙ୍କ ପରିବାର ସହ ଅଛୁ। ନମ୍ବର 5, ଶୀଘ୍ର ରାମ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ କୁମ୍ଭମେଳାରେ ସାଧୁସନ୍ତ ପ୍ରଜ୍ୱଳନ କଲେ 33,000 ଦୀପ। ସମ୍ପ୍ରତି ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାରେ ଗତକାଲି ପ୍ରଥମ ଦିନରେ ଲକ୍ଷାଧିକ ସାଧୁସନ୍ତ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀରେ ପବିତ୍ର କୁମ୍ଭ ବୁଡ଼ ପକାଇଛନ୍ତି। ଏହାପରେ ସନ୍ଧ୍ୟାରେ 13 ଆଖଡ଼ାର ଶତାଧିକ ସାଧୁସନ୍ତମାନେ ପ୍ରୟାଗରାଜରେ 33,000 ମାଟି ଦୀପ ପ୍ରଜ୍ୱଳନ କରିବା ସହ ଅଯୋଧ୍ୟାରେ ଖୁବ୍ ଶୀଘ୍ର ରାମ ମନ୍ଦିର ନିର୍ମାଣ ପାଇଁ ସାମୂହିକ ପ୍ରାର୍ଥନା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ 4 ପର୍ଯ୍ୟନ୍ତ ଦୀର୍ଘ 55 ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା କୁମ୍ଭମେଳା ଅବସରରେ ଲକ୍ଷାଧିକ ସାଧୁସନ୍ତ 11,00,000 ଦୀପ ପ୍ରଜ୍ୱଳନ ପୂର୍ବକ ଅଯୋଧ୍ୟାରେ ଖୁବ୍ ଶୀଘ୍ର ରାମ ମନ୍ଦିର ନିର୍ମାଣ ପାଇଁ ସାମୂହିକ ପ୍ରାର୍ଥନା କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସନ୍ତ ମୋନି ମହାରାଜ। ନମ୍ବର 6, ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା, 6 ଛାତ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ। ମହାରାଷ୍ଟ୍ରର ଗଡ଼ଚିରୋଲି ଗୁରୁପଲ୍ଲୀ ନିକଟରେ ମଙ୍ଗଳବାର ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 6 ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ପୁଲିସ୍ ସୂତ୍ରରୁ ପ୍ରକାଶ, ମଙ୍ଗଳବାର ଗଡ଼ଚିରୋଲି ଜିଲ୍ଲାର
ଇଟାପାଲ୍ଲୀ ଗ୍ରାମଠାରୁ ପ୍ରାୟ 500 କିଲୋମିଟର ଦୂରରେ ଛାତ୍ରଛାତ୍ରୀ ଭର୍ତ୍ତି ଏକ ବସ୍ ଆସୁଥିଲା। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଏହି ବସ୍ ସହିତ ମୁହାଁମୁହିଁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଏତେ ଭୟାବହ ଥିଲା କି ଘଟଣାସ୍ଥଳରେ ହିଁ 6 ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ସହିତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଇଟାପାଲ୍ଲୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆହତଙ୍କ ମଧ୍ୟରୁ କେତେଜଣ ଅବସ୍ଥା ଶୋଚନୀୟ ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 7 ପାଣ୍ଡିଆଙ୍କୁ ଆଉ ଏକ ଧକ୍କା। ଟେଲିଭିଜନ କାର୍ଯ୍ୟକ୍ରମରେ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଭାରତୀୟ ଦଳରୁ ନିଲମ୍ବିତ ହୋଇଥିବା ଯୁବ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆଙ୍କୁ ଆଉ ଏକ ଶକ୍ତ ଧକ୍କା ଲାଗିଛି। ମୁମ୍ବାଇର ଖର୍ ଅଞ୍ଚଳରେ ଥିବା ଜିମ୍ଖାନା କ୍ଲବ ନିଜ ସଦସ୍ୟତା ପଦରୁ ତାଙ୍କୁ ହଟାଇ ଦେଇଛି। କ୍ଲବ ପାଣ୍ଡିଆଙ୍କୁ ଗତବର୍ଷ ଅକ୍ଟୋବର ମାସରେ 3 ବର୍ଷ ପାଇଁ ସଦସ୍ୟତା ପ୍ରଦାନ କରିଥିଲା। କ୍ଲବର ପରିଚାଳନା ସମିତି ସୋମବାର ସନ୍ଧ୍ୟାରେ ତାଙ୍କୁ ଏଥିରୁ ହଟାଇ ଦେବାରୁ ନିଷ୍ପତ୍ତି ନେଇଛି ବୋଲି ସମ୍ପାଦକ ଗୌର କପାଡ଼ିଆ କହିଛନ୍ତି। ଜିମ୍ଖାନା ମୁମ୍ବାଇର ଅନ୍ୟତମ ଲୋକପ୍ରିୟ ଏବଂ ସମ୍ମାନଜନକ କ୍ରିକେଟ୍ କ୍ଲବ, ଏହାର ସଦସ୍ୟତା ପାଇବା ସମ୍ମାନର ବିଷୟ ହୋଇଥାଏ। ନମ୍ବର 8 ସୋନାଲିଙ୍କ ପରେ ଏବେ ତାହିରା କର୍କଟ ରୋଗ ପାଇଁ ଲଣ୍ଡା ହେଲେ, ସେୟାର କଲେ ଫଟୋ। କିଛିଦିନ ତଳେ ବଲିଉଡ୍ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ପତ୍ନୀ ତାହିରା କଶ୍ୟପ କର୍କଟ ରୋଗର ଶିକାର ହେବାର ଖବର ଆସିଥିଲା। ତାହିରା ନିଜ ଇନ୍ଷ୍ଟା ଆକାଉଣ୍ଟକୁ ଯାଇ ଏ ନେଇ ସମସ୍ତଙ୍କୁ ଜଣାଇଥିଲେ। ଏହାସହ କେମୋଥେରାପି କଷ୍ଟ ବିଷୟରେ ମଧ୍ୟ କହିଥିଲେ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିଛିଦିନ ଚର୍ଚ୍ଚା ହେବା ପରେ ତାହିରାଙ୍କ ଉପରୁ ଧ୍ୟାନ ହଟି ଆସୁଥିବା ବେଳେ ଏବେ ତାହିରାଙ୍କ ଆଉ ଏକ ଫଟୋକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସୋନାଲି ବିନ୍ଦ୍ରାଙ୍କ ପରେ ତାହିରାଙ୍କ ଲଣ୍ଡା ହେବାର ଫଟୋ ଏବେ ସାମ୍ନାକୁ ଆସିଛି। ଇନ୍ଷ୍ଟାରେ ସେ ନିଜର ଫଟୋ ସେୟାର କରିଥିଲେ, ହେଲୋ ହେଇ ମେ ହୁଁ ବୋଲି ଲେଖିଥିବା ଦେଖାଯାଇଛି। ମୋର ପୁରୁଣା ଲୁକ୍କୁ ନେଇ ମୁଁ ଥକି ଯାଇଥିଲି। ମୋର ଏଇ ଲୁକ୍ କେମିତି ଲାଗୁଛି ମୁଁ କେବେ ଭାବିନଥିଲି କି ମୁଁ କେବେ ଜୀବନରେ ଲଣ୍ଡା ହେବି, କିନ୍ତୁ ଆଜି ଲଣ୍ଡା ହୋଇ ମୁଁ ଭଲ ଅନୁଭବ କରୁଛି। ନମ୍ବର 9 ବିବାହ ପରେ ଏହି 3ଟି କାମ ଆଉ କେବେ କରିବେନି ନାହିଁ ବୋଲି। ନମ୍ବର 9 ବିବାହ ପରେ ଏହି 3ଟି କାମ ଆଉ କେବେ କରିପାରିବେ ନାହିଁ, ରଣବୀର ଦୀପିକା ଲଗାଇଲେ ପ୍ରତିବନ୍ଧକ। 2018 ସବୁଠାରୁ ଚର୍ଚ୍ଚିତ ବିବାହ ଥିଲା ଦୀପ ବୀରଙ୍କ ବିବାହ। ଇଟାଲୀର ଲେକ୍ କୋମାରେ ଦୁହେଁ ବିବାହ କରିଥିବା ବେଳେ ଭାରତ ଫେରି ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ବିବାହ ଭୋଜି ରଖିଥିଲେ। ବିବାହ ପରେ ଏବେ ଦୁହେଁ ନିଜ ନିଜ କାମରେ ବ୍ୟସ୍ତ ଥିବା ବେଳେ ଦୁହିଁଙ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ବିବାହ ପରେ ରଣବୀର ଆଉ ଏହି 3ଟି କାମ କରିପାରିବେ ନାହିଁ ବୋଲି ଦୀପିକାଙ୍କୁ ମନା କରିଦେଇଛନ୍ତି। ଏନେଇ ନିଜେ ରଣବୀର ସମସ୍ତଙ୍କୁ ଜଣାଇଛନ୍ତି, ବିବାହ ପରେ ଦୀପିକା ମୋତେ ଅଧିକ ରାତି ପର୍ଯ୍ୟନ୍ତ ବାହାରେ ରହିବା ପାଇଁ ମନା କରିଛନ୍ତି। ଏହାସହ ନ ଖାଇ ଘରୁ ବାହାରିବା ପାଇଁ ମନା କରିବା ସହ ସବୁବେଳେ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଇବା ପାଇଁ କହିଛନ୍ତି। ବିବାହ ପରେ ମୋତେ ମୋର ଏହି 3ଟି ଅଭ୍ୟାସକୁ ବଦଳାଇବାକୁ ପଡ଼ିଛି ବୋଲି କହିଥିଲେ ରଣବୀର। ଦୀପିକାଙ୍କୁ ପତ୍ନୀ ହିସାବରେ ପାଇ ରଣବୀର କେତେ ଖୁସି ପଚରାଯିବା ପରେ ସେ କହିଥିଲେ, ମୋ ସ୍ତ୍ରୀକୁ କାହାର ନଜର ନ ଲାଗୁ, ସେ ଶୋଇବା ଉଠିବା ଓ ସାରା ଦିନ ମୋତେ ସୁନ୍ଦର ଲାଗିଥାନ୍ତି। ନମ୍ବର 10 ବିଜୁ ବାବୁଙ୍କ ଭୂମିକାରେ ଆସିବେ ଅନୁଭବ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନୀକୁ ନେଇ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ଏକ ଓଲିଉଡ୍ ଫିଲ୍ମ। ଫିଲ୍ମର ନାଁ ରହିଛି ବିଜୁ ବାବୁ। ଫିଲ୍ମରେ ବିଜୁ ବାବୁଙ୍କ ଭୂମିକାରେ ଅଭିନୟ କରିବେ ଓଲିଉଡ୍ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି। ନିକଟରେ କଟକ ଆନନ୍ଦ ଭବନ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜେ ଅନୁଭବ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ସିନେମାର ପ୍ରଥମ ପୋଷ୍ଟର ମଧ୍ୟ ଲୋକାର୍ପଣ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଏହି 10ଟି ବଡ଼ ଖବର ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ନ୍ୟୁଜ୍ ଏବଂ ସ୍କିମ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସିବୁ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବୁ ଲାଟେଷ୍ଟ ଆସନ୍ତାକାଲି ନ୍ୟୁଜ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବନ୍ଦେ ଉତ୍କଳ ଜନନୀ।